ବାଲିଗୁଡ଼ା ସବ୍ଜିରୁ ଫେରାର କଇଦୀ ବ୍ରାହ୍ମଣୀ ଗାଁ ଜଙ୍ଗଲରୁ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ଜିରୁ ଗତ ତିନିରେ ଫେରାର ହୋଇଥିବା ବିଚାରାଧୀନ କଏଦୀ ଟୁକୁନା ମାଲିକକୁ ବାଲିଗୁଡ଼ା ଓ ବ୍ରାହ୍ମଣୀ ଗାଁ ପୁଲିସ ଗିରଫ କରିଛି। ଗିରଫ ସମୟରେ ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତ ଟୁକୁନା ବ୍ରାହ୍ମଣୀ ଗାଁ ଜଙ୍ଗଲ ଭିତରେ ଲୁଚିଥିଲା। ସୂଚନା ଯୋଗ୍ୟ ଜେଲ୍ରୁ ଟୁକୁନା ଚମ୍ପଟ ମାରିବା ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଅନେକ ଚର୍ଚ୍ଚା ହେଉଥିଲା। ଯେଉଁ ସମୟରେ ଏହି ଘଟଣା ଘଟିଥିଲା ୱାଚ୍ ଟାୱାର ବା ପହରା ଦୁର୍ଗରେ ସବୁଦିନ ବୋଲି ପାଞ୍ଚ ଜଣ ଆର୍ଆର୍ବି ଯବାନ ମୁତୟନ ଥିଲେ, ତଥାପି ଜଣେ ହତ୍ୟା ଅଭିଯୁକ୍ତ ଖସିଗଲା। ଖସିଗଲା ନା ଖସାଇ ଦେଲେ ତାହା ଏବେ ବି ଅସମାହିତ ପ୍ରଶ୍ନ ହୋଇ ରହିଛି। ଟୁକୁନାକୁ ଧରିବା ପାଇଁ ପୋଲିସର ଚାରିଟି ଟିମ୍ ଗଠନ କରାଯାଇଥିଲା। ସୂଚନା ଅନୁସାରେ ତିନିଟି ପାଲିରେ ପାଞ୍ଚ ଜଣ ଲେଖାଏଁ ଆଇଆର୍ବି ଯବାନ ପହରା ଦୁର୍ଗରେ ମୁତୟନ ଥାନ୍ତି। ଟୁକୁନା ଅପରାହ୍ନ ଚାରିଟି ନିଖୋଜ ହେବା ବେଳେ ସମସ୍ତ ପାଞ୍ଚ ଜଣ ଯବାନ ହିଁ ଡ୍ୟୁଟିରେ ଥିଲେ। ଏହା ସତ୍ତ୍ୱେ ବି ଟୁକୁନା କିଭଳି ଚମ୍ପଟ ମାରିଥିଲା ଏହି ଘଟଣାକୁ ହୁଏତ ଦୁଇଟି ଦିଗ ଥାଇପାରେ ବୋଲି ଆଲୋଚନା ହେଉଛି। ପ୍ରଥମ, ଯବାନମାନେ ନିଜର କର୍ତ୍ତବ୍ୟକୁ ସଠିକ୍ ରୂପେ ସମ୍ପାଦନ କରୁନାହାନ୍ତି, ପହରା ଦୁର୍ଗରେ ଠିଆ ହେଉଛନ୍ତି ସତ, କାହାର ଗତିବିଧି ଉପରେ ନିରୀକ୍ଷଣ କରୁନାହାନ୍ତି। ଦ୍ୱିତୀୟ, ହୁଏତ କଏଦୀକୁ ଖସି ଚାଲିଯିବା ପାଇଁ ବାଟ କରିଛନ୍ତି ଏବଂ ସେହି ବାଟେ ହେଉଛି ଢିଲା ସୁରକ୍ଷା ବ୍ୟବସ୍ଥା। ଏବେ ସାଧାରଣରେ ଏହିଭଳି ଆଲୋଚନା ଶୁଣିବାକୁ ମିଳୁଛି। ଖାଲି ଯବାନ ନୁହନ୍ତି, ମୁଖ୍ୟ ଫାଟକରେ ଜଣେ ବରିଷ୍ଠ ୱାର୍ଡର ଏବଂ ଭିତରେ ତିନିରୁ ଚାରି ଜଣ ୱାର୍ଡର ଘଟଣା ଦିନ ପଇଁତରା ମାରୁଥିଲେ। ତଥାପି ସବୁ ସୁରକ୍ଷା ବୟଲକୁ ଭେଦ କରି ଟୁକୁନା ଷ୍ଟୋରୁମ୍ ଛରକା ଗ୍ରିଲ୍କୁ ଗ୍ୟାସ୍ କଟରରେ କାଟି ଫେରାର ହୋଇଯିବାରେ ଏମାନଙ୍କର ସମ୍ପୃକ୍ତି ନାହିଁ। ସାଧାରଣ ଲୋକଙ୍କ ଚର୍ଚ୍ଚା ଓ ସନ୍ଦେହ ବଳରେ ବି ଏମାନେ ରହିଯାଇଛନ୍ତି। ଏକ ନିରପେକ୍ଷ ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।